ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚୋରାଚାଲାଣ ବେଳେ ପୋଲିସ ଦ୍ୱାରା ଗୋରୁ ଭର୍ତ୍ତି ପିକ୍ଅପ୍ ଭ୍ୟାନ୍ ଜବତ କରାଯାଇଛି। 15ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର କରାଯାଇଛି। ତେବେ ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ଦେଇ ଶହ ଶହ ଗୋରୁ ପିକ୍ଅପ୍ ଭ୍ୟାନ୍ ଟ୍ରକ୍ ମାଧ୍ୟମରେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଦଲାଲମାନଙ୍କ ମାଧ୍ୟମରେ ଚୋରାଚାଲାଣ ହେଉଛି, ଯାହାକୁ ରୋକ ଲଗାଇବା ପାଇଁ ଜଳେଶ୍ୱର ପୋଲିସ ବହୁ ସମୟରେ ଗୋରୁ ଗାଡ଼ି ଜବତ କରିବା ସହିତ ଗୋରୁକୁ ଉଦ୍ଧାର କରୁଥିଲା ବେଳେ ଗୋରୁ ଦଲାଲମାନେ ପୋଲିସକୁ ଖୁଲ୍ଲୁମ୍ ଖୁଲ୍ଲା ଚ୍ୟାଲେଞ୍ଜ ଦେଇ ଗୋରୁ ପରିବହନ ଜାରି ରଖିଛନ୍ତି। ଆଜି OD01D4630 ନମ୍ବର ବିଶିଷ୍ଟ ଏକ ପିକ୍ଅପ୍ ଭ୍ୟାନ୍ ଦ୍ୱାରା 15ରୁ ଉର୍ଦ୍ଧ୍ୱ ଗୋରୁ ବୋଝେଇ କରି ଚୋରାଚାଲାଣ ହେଉଥିଲା ବେଳେ ମଧୁବନ ଢାବା ସମ୍ମୁଖରେ ଗାଡ଼ିଟି ଖରାପ ହୋଇ ଛିଡ଼ା ହୋଇଥିଲା ବେଳେ ଖବର ପାଇ ଜଳେଶ୍ୱର ପୋଲିସ ଚଢ଼ାଉ କରି ପିକ୍ଅପ୍ ଭ୍ୟାନ୍କୁ ଜବତ କରିବା ସହିତ 15ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର କରି ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ଚନ୍ଦ୍ର କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।